ଚନ୍ତ ବାବୁ ମୁଁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳେ ମୋର ଏଇ ଇଣ୍ଟରଭ୍ୟୁରେ। ଶୀଘ୍ର ଶୀଘ୍ର ପ୍ରଶ୍ନ ପଚାରିବେ, ଆପଣ ଶୀଘ୍ର ଶୀଘ୍ର ଉତ୍ତର ଦେବେ। ଆପଣ ଖେଳିବେ ମୋ ସହିତ? ଠିକ ଖେଳିବେ। ଜଗନ୍ନାଥଙ୍କର ଧାମରୁ ଆପଣ ଆସିଛନ୍ତି, ଆଶା କରିବି ଆପଣ କୌଣସି ପ୍ରକାର ମିଛ କହିବେ ନାହିଁ, ଠିକ, କିନ୍ତୁ ଉତ୍ତର ସଠିକ ରୂପରେ ଦେବେ ବୋଲି ଆଶା କରିବି। ନିଶ୍ଚିତ। ବିଜୁ ଜନତା ଦଳ ସାଂସଦ ଟିକେଟ ଦେଲେ ଆପଣ ଯିବେ କି ନାହିଁ, ହଁ କିମ୍ବା ନା? ସେଇଟା ତମେ ଏଇ ପ୍ରଶ୍ନର ଉତ୍ତର କ'ଣ ଦେବେ? ହଁ କହିପାରୁନାହାନ୍ତି କି ନା କରିପାରୁନାହାନ୍ତି? ନାଇଁ କି ଏପଟ ଟିକେଟ କଟିଯିବ ନହେଲେ ସେପଟ ଟିକେଟ? ନାଇଁ ନାଇଁ, ମୁଁ ହଁ ମୁଁ ଗୋଟେ ଦଳରେ ଅଛି, ମୁଁ କେବେ ଯିବି କହିବିନି ଯେ ମୁଁ ଯିବି ନାହିଁ। ଓକେ, ପିନାକି ବାବୁଙ୍କ ବିଷୟରେ ଗୋଟିଏ ଲାଇନ କହିବେ। ପିନାକି ବାବୁଙ୍କ ବିଷୟରେ ଗୋଟିଏ ଲାଇନ କୁହନ୍ତୁ। ଦେଖନ୍ତୁ, ସେ ତ ଆମର ସାଂସଦ ଅଛନ୍ତି, ମୁଁ ତାଙ୍କ ବିଷୟରେ କ'ଣ କହିବି? ଓକେ, ସେ ତ ଆମର ସାଂସଦ, ଲମ୍ବା ସମୟ ସାଂସଦ ରହିଲେଣି। ନେତା ହିସାବରେ ଆପଣ ତାଙ୍କୁ କେତେ ରେଟିଂ ଦିଅନ୍ତି? ନାଇଁ, ସେ ଶୁଣନ୍ତୁ, ପାର୍ଟି ଲାଇନ୍ରେ କାମ ହେଉଛି, ତ ସେ ତାଙ୍କର ସମୟ ଦେଖିକି ଆସନ୍ତି, କିଛି କିଛି କାମ କରନ୍ତି, ସରକାର ସାଙ୍ଗେ ସବୁବେଳେ ସହଯୋଗରେ ରହିଥାନ୍ତି, ଆଉ କିଛି ବିରୋଧ କେଉଁଠି କରିନାହାନ୍ତି କେବେ। ଓକେ, ସମ୍ବିତ ପାତ୍ର ନା? ସମ୍ବିତ ପାତ୍ର ଜଣେ ଭଲ ମଣିଷ, ଭଲ ଲୋକ, ଭଲ ଆତ୍ମାର ଲୋକ ମଣିଷ, ସେ ଭକ୍ତିଭାବ ଲୋକ। ସେ ଯେହେତୁ ଜିତି ନାହାନ୍ତି କେବେ, ଦାୟିତ୍ୱ ନେଇନାହାନ୍ତି, ଦାୟିତ୍ୱ ନେଲା ପରେ ଜଣାପଡ଼ିବ ସେ କେମିତି ଲୋକ। ତଥାପି ଜୟନ୍ତ ବାବୁ ଜଣେ ଇଣ୍ଡିଭିଜୁଆଲ ହିସାବରେ ବିଜେପିର ନେତା ହିସାବରେ ନୁହନ୍ତି, ଶୁଣନ୍ତୁ, କାହାକୁ ଚୁଜ୍ କରିବେ, ପିନାକୀ ମିଶ୍ର ନା ସମ୍ବିତ ପାତ୍ର? ସମ୍ବିତ ପାତ୍ର। ସମ୍ବିତ ପାତ୍ରକୁ ଚୁଜ୍ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକଙ୍କର କେଉଁ ଗୁଣ ଭଲ ଲାଗେ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର କେଉଁ ଗୁଣ ଭଲ ଲାଗେ ଆପଣଙ୍କୁ? ନରେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କର ସାଇଲେଣ୍ଟ ଗୁଣ, ଚୁପ୍ ହେଇକି ସବୁ କାମ କରନ୍ତି, ସେ ବହୁତ ଭଲ କହନ୍ତି, କହିକିରି କାମ କରନ୍ତି, ଚୁପ୍ରେ ହିଁ କାମ କରନ୍ତି, ସେ କହିକିରି କାମ କରନ୍ତି, ଦୁଇ ଜଣ କାମ କରନ୍ତି, ଦୁଇ ଜଣ କାମ କରନ୍ତି, ଭଲ କାମ କରନ୍ତି। ଜୟନ୍ତ ବାବୁ, ଶେଷରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, ଏ କଥାର ଉତ୍ତର ଆପଣ ସଠିକ୍ ଦେବେ ବୋଲି ମୁଁ ଭାବୁଛି, ଆପଣ ଭାଙ୍ଗ ଖାଆନ୍ତି କି ନାହିଁ? ନା, ବିଲକୁଲ ଖାଏନି। କେବେ ଖାଆନ୍ତି? ବିଲକୁଲ, ମୁଁ ପୁରା ପିଅନ୍ତି କି ନାହିଁ? ମୁଁ ନା, ମୁଁ ରେଗୁଲାର ଭେଜ୍, ନିଶାଦ୍ରବ୍ୟ କିଛି ଖାଏନି, ଆଉ ତ ଭାଙ୍ଗ ମଦ ସେ ବହୁତ ଦୂରରେ। ମୁଁ ତ କେବେ ଆପଣ ଭାଙ୍ଗ ମୁଁ ଭାଇ ରେଗୁଲାର ଭେଜ୍, ରେଗୁଲାର ଭେଜିଟେରିଆନ ଲୋକ ମୁଁ। ମୁଁ ସେ ନାଇଁ, କୁହାଯାଏ ନା ପୁରୀରେ ସନ୍ଧ୍ୟାବେଳେ ଟିକେ ଭାଙ୍ଗ ଆଉ ସାଙ୍ଗ ମାନେ? ନାଇଁ, ମୁଁ ତା ଦେହରେ ନଥାଏ କେବେ। କେବେ ନଥାଏ? କେବେ ନଥାଏ? କେବେ ଆପଣ ଭାଙ୍ଗ ଆଉ ମଦ ପିଅନ୍ତି ନାହିଁ? ନା ନା ନା। ଜଗନ୍ନାଥଙ୍କୁ ଆଜି କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି କ'ଣ କୁହନ୍ତି ଆପଣ? ସଂସାରରେ ମଙ୍ଗଳ କର, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ରୋଗ ବ୍ୟାଧି କାହାକୁ ନ ହଉ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗୋଟେ ଭାଇଚାରାର ସହର ହଉ, ଗୋଟେ ଭୟମୁକ୍ତ ସମାଜ ହଉ, କାହାକୁ ଡର ଭୟ ନ ଲାଗୁ, ଲୋକେ ଭୟରେ ନ ଚଳନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାହାରି ଘରେ ରୋଗ ବ୍ୟାଧି ନ ପଶୁ। ଓକେ, ଏଇଟା ପ୍ରଭୁ ସବୁବେଳେ ଡାକେ, ଲୋକେ ଖୁସିରେ ରୁହନ୍ତୁ, ଆଉ ଜଗନ୍ନାଥ ଧାମଟା ଗୋଟେ ଭୟମୁକ୍ତ ସହର ହଉ, ରାତିରେ ଯାତ୍ରୀମାନେ ବୁଲନ୍ତୁ, ଆନନ୍ଦରେ ବିଚ୍କି ଯାଆନ୍ତୁ, ପ୍ରସାଦ ଭଲ ଭାବରେ ମିଳୁ, ଦର୍ଶନଟା ଭଲରେ ହଉ, ଲୋକମାନେ ଖୁସିରେ ଆସୁଛନ୍ତି, ଘରକୁ ଗଲାବେଳେ ଖୁସିରେ ଯାଆନ୍ତୁ, ଏ ପରିସର ବହୁତ ବଢ଼ିଆ ଥିଲା, ଜଗନ୍ନାଥ ଧାମଟା ବହୁତ ସୁନ୍ଦର ଥିଲା, ଆଉ ଥରେ ଆସିବି ମୁଁ, ଏଇ ମନ ନେଇକି ସେ ଯାଉ। ଓକେ, ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବେ, ଏଇଟା ସତରେ ଆପଣ ଉତ୍ତର ଦେବେ। 2024ରେ ଯଦି ନୀଲୁ ନନାଙ୍କୁ କୌଣସି ଟିକେଟ୍ ନ ମିଳେ, ନୀଲୁ ନନା କ'ଣ କରିବେ? ଆରେ, ମୋର ବହୁତ ବେପାର ଧନ୍ଦାପତ୍ର ଅଛି, ମୁଁ ଏଇଟା ସଉକରେ ରାଜନୀତିରେ ଅଛି, ମୋର ନିଜର, ମୁଁ ଆମେ ଜଣେ ଯାତ୍ରୀ ପଣ୍ଡା, ମୋର ସେ ବ୍ୟବସାୟ ବି ଅଛି, ମୋର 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 ମୁଁ ମୋର ଏଇଟା ବ୍ୟବସାୟ ନୁହଁ, ମୁଁ ଏଇଟା ସଉକରେ ରାଜନୀତିରେ ଅଛି, ମୋର ମୋର ରୋଜଗାର ଧନ୍ଦା ଅଲଗା ଅଛି, ବୁଝୁଛନ୍ତି ତ, ତେଣୁ ମୁଁ ଏକୁ ଗୁରୁତ୍ୱ ଦିଏନି, ମିଳିଲେ ମିଳିବ, ନ ମିଳିଲେ। ରାଜ୍ୟ ତରଫରୁ ଆମେ ଆଶା କରିବୁ ଆପଣଙ୍କର ରାଜନୈତିକ ଭବିଷ୍ୟତ ବହୁତ ଭଲ ହଉ। ଜୟ ଜଗନ୍ନାଥ।